ପ୍ରିଣ୍ଟ ଆଉଟ୍ ଷ୍ଟାର୍ ନହେଲେ ହବ ଯେ ଆଉ ଚିରା ଦରକାର ନାହିଁ ମୁହଁ ଖୋଲେ ଓହୋ ଭଲ ସେଫ୍ଟିରେ ଲଗେଇ ଦେଇଛି ଜଟା ତାର ଲକ୍ ଲୁଚି ଯାଇଛି ବାଡ଼େଇଲେ ଯେମିତି ଖସିଛନ୍ତି ସେଫ୍ଟି ଦେଖିବେନି କୋରିଅରେ କେତେ ବଟ ଆଉଛି ଜିନିଷଟି ଦିଲ୍ଲୀରୁ ନିଜାଗାରପୁର ରହିଲା ନିଜାପୁର ନା ଏ ମାଳିସାର ହେଇଥିବ ଏପଟେ ମୁହଁରୁ କାଟା କର ଆରେ ଡାଇରେକ୍ଟ ମାନ ଚିତାରୁ ଭାଇ ଏମିତି କାଟରେ ଭିତର ମୋଡ଼ି ହେଇଛ ହଁ ଲମ୍ବରେ ମାରେ ହଁ ଏତେ ତାର ଯେ ଏମିତି ଭିଡ଼ିଓ ଦେଇକି ପାଇଯିବ ଗୋଟେ ପଟ କାଟିକି ବାହାରି ପଡ଼ିଆ ବାହାର କରିଦେବା ଦୁଇ ପଟ ଗୋଟା କର ଦୁଇ ପଟ ଜଏଣ୍ଟ ମରା ହେଇଛି କିଆଣି ଭାଇ ୟା ପାଇଁ ନଅଟ ପଟ ଦରକାର ଦେଖ ମୋତେ ଡାଉଟ୍ ଷ୍ଟାର୍ ନହେଲେ ହବ ଯେ ଆଉ ଚିରା ଦରକାର ନାହିଁ ମୁହଁ ଖୋଲେ ଓହୋ ହଁ ହଁ ଆଚ୍ଛା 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 ଜାଣିଲି ଅଛି सेफ्टी फर्स्ट सेफ्टी ନାଇଁ ଗୋଟେ ଗୋଟେ ଖୋଲି ତ ବାହାରି ପଡ଼ିବ ସେପଟା ଭଲ ଠିପି ଥିବ ନା ନା ଠିପି ନାହିଁ ଦୁଇଟା ତାହେଲେ ସ୍କ୍ରୁ ଦେବେ ସେ କ'ଣ ଧରଣ ଦେବା ନା କ'ଣ ଯେ ସେ ଧରଣ ଦେବା ଆମ ଘରେ ହେଉଛି ରେଡ଼ି ରେଡ଼ି ଗୋଟେ ପଟେ ଭିଡ଼ିକି ବାହାର କରିବ ବୋଲି କରିଦିଅ ଭଲ ସେଫ୍ଟିରେ ଲଗେଇ ଦେଇଛି ଜଟା ତାର ଲକ୍ ଲୁଚି ଯାଇଛି ବାଡ଼େଇଲେ ଯେମିତି ଖସିଛନ୍ତି ସେଫ୍ଟି ଦେଖିବେନି କୋରିଅରେ କେତେ ବଟ ଆଉଛି ଜିନିଷଟି ଦିଲ୍ଲୀରୁ ନିଜାଗାରପୁର ରହିଲା ନିଜାପୁର ନା ଏ ମାଳିସାର ହେଇଥିବ କ'ଣ ଅଟୋରେ ଗୋଟେ ପକେଇ ଦେଇକି ଆଣିଥିଲା କବର ଓଜନ ଏତେ କୋଣ ମଝିରେ ଦେଖିବ ମୁଁ ଉପରକୁ ଆଣିଲା ସବୁ କାଣ୍ଡି ଫାଟିଲା କାନ୍ଧରେ ପକେଇକି ଆଣିଲି ତାକୁ କାଢ଼ି ଦେଇଛି ବାଉଁଶ ନଳି ସେମିତି ପୁରେଇ ଦେ ଆମେ ଏଇଟାକୁ ଇମ୍ପୋର୍ଟ କରିବା ବାହାରକୁ ଚାଲୁନି ସେପଟେ ଖୋଲିବାକୁ ପଡ଼ିବ ନା ହେଇଯିବ ସେ କାଟ କାଢ଼ି ରେଡ଼ି ରେଡ଼ି ତ ସେପଟେ ଖୋଲିବା ଦରକାର ନାହିଁ ପାଇଲଟ ବାବୁ ନାଲିଆ ନା ହର ରଙ୍ଗି ବାହାରେ ନାଲିଆ କାଟ ଜୋରି କାଟ ଜୋରି କାଟ ଜୋରି କାଟ ଲେଟ୍ କାଟ କତ ଗୋଟେ ଏପଟେ ଜୋରି କାଟ ଭିଡ଼ିଓ ହବ ट्रेनिंग तो किणा कौनटा बाला आधे अच्छी एत लोड नौ तो बेरिंग जो आधे को आधे मैच कलु यहाँ पड़ ना यहाँ पड़ कौन 2 इंच अधिक से नाई नाई से बड़ हम नालियाटा
कोटा बड़ हाँ है 2 इंच बड़ तो ग्रिप पूरा ठीक अच्छी देखी हेनी जगह हेनी से हाँ ना अच्छी ना 20 किलो 500 बा 20 किलो 500 ना बाज थो 20 किलो 500 तो 20 की जोड़ लिखा ये हूँ 20 उधर पूरा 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 खाली कर कौन 12 कौन कर खाली पूरा ये जरूर से पूरी देते पूरी की तार जमी पैकिंग कर रखी नलटा ऊपर काम